ଆଜିଠାରୁ ବିଦେଶ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହା ନେତୃତ୍ୱରେ ଚାଲିବ ରାଜ୍ୟ ସରକାର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯିବେ, ଏଥିପାଇଁ ସେ ଏବେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। 20 ତାରିଖରେ ନୂଆଦିଲ୍ଲୀରୁ ଇଟାଲୀ ଗସ୍ତରେ ଉଡ଼ାଣ ଭରିବେ। ବିଦେଶ ଗସ୍ତ କାର୍ଯ୍ୟକ୍ରମ ଶେଷ କରି 30 ତାରିଖରେ ଭୁବନେଶ୍ୱର ଫେରିଆସିବାର ପ୍ରକରଣ ରହିଛି। ତେବେ ଏହି 10 ଦିନିଆ ବିଦେଶ ଗସ୍ତ ବେଳେ ରାଜ୍ୟ ସରକାର କାହା ହାତରେ ଦାୟିତ୍ୱ ରହିଛି ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବିଭିନ୍ନ କାରଣ ପାଇଁ ନବୀନ ସରକାର ନିଜ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ରଖିପାରନ୍ତି ବୋଲି ଚର୍ଚ୍ଚା ହୁଏ। ଚଳିତ ଥର ମଧ୍ୟ ନବୀନ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଛନ୍ତି, ହେଲେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ ବିରାମ ଲାଗିଛି। ଯଦି ଉପମୁଖ୍ୟମନ୍ତ୍ରୀ ପଦ ଥାଆନ୍ତା ତାହେଲେ ଏବେ ନବୀନ ବିଦେଶ ଗସ୍ତରେ ଯିବାବେଳେ ଶାସନଭାର ତାଙ୍କ କାନ୍ଧରେ ରହିଥାନ୍ତା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପଦ ନଥିବାରୁ ଏବେ ନବୀନ ବିଦେଶ ଗସ୍ତରେ ଥିବାରୁ କାହା ହାତରେ ଶାସନଭାର ତାକୁ ନେଇ ପ୍ରଶ୍ନ। କାହିଁକିନା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସରକାରର ମୁଖ୍ୟ। ତାଙ୍କ ତଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ତାଙ୍କ ପରେ ରହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏହାପରେ ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ଗୃହମନ୍ତ୍ରୀ ଭାବେ ଅମିତ ଶାହା ନେଉଥିବାରୁ ଦ୍ୱିତୀୟ ଥର କ୍ଷମତା କେନ୍ଦ୍ର ବୋଲି ଚର୍ଚ୍ଚା ହୋଇଥିଲା, ଆଉ ଏହାପରେ କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ ଯେ ପ୍ରତିରକ୍ଷା ମନ୍ତ୍ରୀ ପରେ ଗୃହମନ୍ତ୍ରୀ ରହିଛନ୍ତି। ଅର୍ଥାତ୍ ମୋଦି ସରକାର ବିଦେଶ ଗସ୍ତରେ ଗଲେ ଯଦି କୌଣସି ବଡ଼ ନିଷ୍ପତ୍ତି ନିଆଯାଏ ତାହେଲେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକ୍ରମେ ରାଜନାଥ ସିଂ ନିଷ୍ପତ୍ତି ନେଇପାରିବେ। କିନ୍ତୁ ବାରମ୍ବାର ବିଦେଶ ଗସ୍ତରେ ରୁଚି ରଖୁନଥିବା